ବର୍ଷକ ପରେ ଆସିଛି ଏ ମାଟିର ମହାନ ପରମ୍ପରା ସଂସ୍କୃତିର ସନ୍ତକ ନୂଆଖାଇ। ଆମର କୃଷି ଭିତ୍ତିକ ସଂସ୍କୃତି ତଥା ମାଟିର ମଣିଷର କଥା କହୁଥିବା ପର୍ବ ହେଉଛି ନୂଆଖାଇ। ମାଟି ବି ପ୍ରସ୍ତୁତ, ମାଟି ମଣିଷ ବି ପ୍ରସ୍ତୁତ। ମାଟି ମାର ସେବା ଆରାଧନା ପାଇଁ ବିଧି ବି ଚୂଡ଼ାନ୍ତ। ଏବେ ଖାଲି ସେଇ ମହାର୍ଘ୍ୟ ମୁହୂର୍ତ୍ତକୁ ଅପେକ୍ଷା। ପଶ୍ଚିମ ଓଡ଼ିଶାର ମହାନ କୃଷି ଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଦୂର ଦୂରାନ୍ତରେ ଥିବା ପରିବାର ସଦସ୍ୟ ଫେରିବାରେ ଲାଗିଛନ୍ତି। ପିଠାପଣାର ଆସରରେ ଘର ଅଗଣା ମୋହକି ଉଠୁଛି। ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ପ୍ରଥମ ନବାନ୍ନ ଲାଗି ହେବାକୁ ଥିବାରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଲଗ୍ନ ଅନୁସାରେ ସକାଳ 9:12-9:27 ମଧ୍ୟରେ ମା ସମଲେଇଙ୍କ ପାଖରେ ଲାଗି ହେବ ନବାନ୍ନ। ସେଥିପାଇଁ ଘରର ସମସ୍ତ ସଦସ୍ୟ ଲାଗି ପଡ଼ିଛନ୍ତି ପ୍ରସ୍ତୁତିରେ। ମାଟି ମା ପ୍ରକୃତି ପରମ୍ପରାର ନିଆରା ପର୍ବ ନୂଆଖାଇ, ସେଥିପାଇଁ ଉତ୍ସବ ମୁଖର ଗାଁଠୁ ସହର। ପରିବାର ସମସ୍ତେ ମିଶି ଖାଇବେ ନୂଆ, ଯିଏ ଯେଉଁଠି ଥାଉ ନୂଆଖାଇ ଆସିଲେ ଘରମୁହାଁ ହୁଅନ୍ତି। କୃଷି ଭିତ୍ତିକ ଏହି ପର୍ବ ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର କୁହାଯାଉଥିବା ସମ୍ବଲପୁର ସହରର ମା ସମଲେଶ୍ୱରୀଙ୍କ ମନ୍ଦିରରେ ନୂଆଖାଇ ପାଇଁ ପ୍ରସ୍ତୁତି ଶେଷ। ଆଜି ସକାଳୁ ସ୍ନାନ ପରେ ସମସ୍ତ ସଦସ୍ୟ ନୂଆ ବସ୍ତ୍ର ପରିଧାନ କରନ୍ତି। ମହିଳାମାନେ ଘରେ ବିଭିନ୍ନ ପ୍ରକାରର ପିଠା କ୍ଷୀରି ତିଆରି କରନ୍ତି। ତେବେ କ୍ଷୀରିଟି ନୂଆ ଧାନ ଚାଉଳରେ ତିଆରି ହୋଇଥାଏ। ଏ ସବୁ କ୍ଷୀରି ପିଠାକୁ ପରିବାରର ସବୁଠାରୁ ବଡ଼ ପୁଅ ନିଜର ଇଷ୍ଟ ଦେବାଦେବୀଙ୍କୁ ନୈବେଦ୍ୟ ଆକାରରେ ଅର୍ପଣ କରିବା ସହ ନିଜର ପୂର୍ବ ପୁରୁଷଙ୍କୁ ପୂଜା କରିଥାନ୍ତି। ଏହା ବହୁ ନିଷ୍ଠାର ସହ କରାଯାଏ। ପୂଜା ପରେ ପରିବାର ସମସ୍ତ ସଦସ୍ୟ ଏକାଠି ବସି ନୂଆ ଚାଉଳ କ୍ଷୀରିକୁ ପ୍ରସାଦ ଆକାରରେ ସେବନ କରନ୍ତି। ଏ କ୍ଷୀରିକୁ ବିଭିନ୍ନ ଜାତିର ଲୋକେ ଭିନ୍ନ ଭିନ୍ନ ଗଛ ପତ୍ରରେ ସେବନ କରିବା ବ୍ୟବସ୍ଥା ରହିଛି। ଏହାପରେ ପରିବାର କନିଷ୍ଠମାନେ ବରିଷ୍ଠମାନଙ୍କୁ ଜୁହାର ବା ମୁଣ୍ଡିଆ ମାରନ୍ତି ଓ ବରିଷ୍ଠମାନେ କନିଷ୍ଠମାନଙ୍କୁ ଆଶୀର୍ବାଦ ଦିଅନ୍ତି। ପରେ ଘରେ ଘରେ ବିଭିନ୍ନ ପ୍ରକାର ପିଠା ବ୍ୟଞ୍ଜନ ତିଆରି ହୋଇଥାଏ, ଯାହାକୁ ସମସ୍ତେ ସେବନ କରିବାର ବିଧି ରହିଛି। ଏହାପରେ ଘରୁ ବାହାରିବା ପଡ଼ା ଅଥବା ସାହିର ସମସ୍ତଙ୍କୁ ସମସ୍ତେ ଜୁହାର ଦେବାର ବିଧି ରହିଛି। ଏହାକୁ ଜୁହାର ଭେଟ କାର୍ଯ୍ୟକ୍ରମ କୁହାଯାଏ। ଅପରାହ୍ନ ଗାଁ ସାହିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଏହାକୁ ନୂଆଖାଇ ଭେଟଘାଟ ବୋଲି କୁହାଯାଏ। ଏହି ପର୍ବ ବାସ୍ତବରେ ସାମାଜିକ, ପାରିବାରିକ, ଆଧ୍ୟାତ୍ମିକ ଦର୍ଶନକୁ ବହନ କରିଥାଏ। ଏହା ସହ ଏହି ପର୍ବ ପ୍ରକୃତି ପୂଜା ଓ ବଡ଼ଙ୍କୁ ସମ୍ମାନର ଶିକ୍ଷା ଦେଇଥାଏ। ସମ୍ବଲପୁର ଶୁଭଶ୍ରୀ ବାରିକ ରିପୋର୍ଟ, ଓଡ଼ିଶା ଭାସ୍କର।